ମୁଁ ମନୀଷା, ସ୍ୱାଗତ କରୁଛି ଏକେ ନ୍ୟୁଜକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ଗ୍ରାମରେ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଓ ଉତ୍ତର ବନ ବିଭାଗ ଆନୁକୂଲ୍ୟରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସରିଆରେ ବୃକ୍ଷରୋପଣ କରି ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଆମ ବାୟୁମଣ୍ଡଳ ଧୀରେ ଧୀରେ ଏହି ପ୍ରଦୂଷଣ ଯୋଗୁଁ କ୍ଷତିଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ମଣିଷ ଏହି ବାୟୁ ସେବନ କରି ଜୀବନକୁ ସଙ୍କଟମୟ କରୁଛି। ତେଣୁ ପରିବେଶକୁ ପ୍ରଦୂଷଣ ମୁକ୍ତ କରି ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଜନସଚେତନତା ଲୋଡ଼ା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଉତ୍ତର ବନଖଣ୍ଡର ଶାନ୍ତପୁର ବନପାଳ ରତ୍ନାକର ଧରୁଆ, ସମ୍ମାନିତ ଅତିଥି ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ସାଧୁରାମ ଭୋଇ, କିରାଣୀ ପ୍ରମୋଦ ଚନ୍ଦ୍ର ଭୋଇ, ଇଂରାଜୀ ଶିକ୍ଷକ କୈଳାସ ଚନ୍ଦ୍ର ଭୋଇ, ପାର୍ଟନର NGO RDO ଉମେଶ ଚନ୍ଦ୍ର ଗୌଡ଼ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆର ସମ୍ପାଦକ ମିଲନ କୁମାର ଭୋଇ, ଉପସଭାପତି ସୁକଦେବ ସାହୁ, ସହସମ୍ପାଦକ ରଶ୍ମିରଞ୍ଜନ ସା, ଉକ୍ତ କ୍ଲବର ସଦସ୍ୟ ସୌମ୍ୟରଞ୍ଜନ ସା, ଅସୀମ ଭୋଇ, ସୌରଭ ଭୋଇ, ଅବନୀ ରଞ୍ଜନ ଭୋଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ରତ୍ନାକର ଧରୁଆ, ସାତପୁର ଫରେଷ୍ଟର ଅଛି ଭାବେ। ଆଉ ଆଜି ତ ବିଶ୍ୱ ପରିବେଶ ଦିବସ ଆଗରେ ମାନେ ବଡ଼ଧାରପୁରରେ ଲୋକେ ସଚେତନ କରାଗଲା, ମାସ୍କ ବଣ୍ଟନ କରାଗଲା, ବୃକ୍ଷରୋପଣ ବି କରାହେଲା ଆମର ଭେଷସ୍ତ୍ରରେ। ଆଉ ବର୍ତ୍ତମାନ ସରିଆ ତାମାନେ ହାଇସ୍କୁଲ ପ୍ରାଙ୍ଗଣରେ ଆମର ଯୁବକ ସଂଘ ତରଫରୁ ତାମାନେ ହାଇସ୍କୁଲ ଏରିଆ ଭିତରେ ନା ବୃକ୍ଷରୋପଣ କରାଗଲା। ମୁଁ କୈଳାସ ଚନ୍ଦ୍ର ଭୋଇ, ପଞ୍ଚାୟତ ହାଇସ୍କୁଲ ସରିଆରେ ଶିକ୍ଷକତା କରୁଛି। ଆଜି ୱାର୍ଲଡ ଏନ୍ଭାଇରନମେଣ୍ଟ ଡେ, ଇତି ଅବସରରେ ଆମର ଶାନ୍ତପୁର ଫରେଷ୍ଟର ସାର୍ ଆସିଛନ୍ତି, ଆଉ ସେ ଆମ ସହଯୋଗର ହାତ ବଢ଼େଇଛନ୍ତି ବୃକ୍ଷରୋପଣ ଉଦ୍ଦେଶ୍ୟରେ। ତେଣୁ ସରିଆ ହାଇସ୍କୁଲ କ୍ୟାମ୍ପସରେ ଆମର ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆ ସହଯୋଗିତାରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମଟାକୁ ଆଗେଇ ନେଉଛୁ, ଏବଂ ମୋ ସାଥିରେ ଆମର ଭବାନୀ ଶଙ୍କର ସାଂସ୍କୃତିର ଅନୁଷ୍ଠାନର ସମସ୍ତ ଯୁବକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। Thank you.